ରାଣିଆ ସକାଳୁ ଉଠିକି କମଳା ଖାଉଛି କହୁଛି ଏ କ'ଣ ଖାଉଛୁ ଲୋ କ'ଣ ତମଳା ଖାଉଛି ସେ ତମଳା ଖାଉଛି। ଆଉ ଗୋଟେ ଗଧ ଉଠିଲେ ଏବେ ଏଇ ଗଧ ଭାଇ ଉଠିଥିଲା ସକାଳୁ ପାଠ ପଢ଼ିବା କଥା କହିବା ହେଲାନି ପୁଣି ଶୋଇ ପଇଲା। ଏଇଟା ଗଧ ଭାଇ ଆମର ଏଇଟା। ଆଣିଆ କହିଲୁ ଜନି ଜନି ଏସ୍ ବାପା ଇଟିଂ ସୁଗାର ଇଟିଂ କହିଲୁ ରାଣୀ ଇଟିଂ ରାଣିଆ ଇଟିଂ नो पापा टेलिंग लाए टेलिंग लाए हाँ तू टेलिंग लाए टेलिंग लाए नो पापा ओपन योर हाँ खाइब से ओपन तू ओपन योर माउथ हा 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 गुड हाय नमस्कार। अरे आओ एक ब्लॉग आपण मान स्वागत करछु। धनिया एटी दांत देखौची आ सब बेले दुष्ट होची एते दुष्ट होची जे मुंड खराब हो जाउची चिल्लै चिल्लै सब करी किछि ता पर फरक पड़नी माड़ खाउची हेले गाली माड़ तार फोटो धरिची जते जा कले किछि होउनी कोन करबी सब करची दुष्टटा कमुनी हां देखौची बा खाई दुष्टामीटा जम्मा कमुनी कोन करी देखते आज दिन मान कौन कमी हो घर गले आईस के रोषे हम आज कौन करा देखिए देखिए आज दिन मान कौन हो खाली लेखि पकाउची लेखि पकाउची तार भाई खाता गोटे पाई जाइए खाली लेखि दउची जनी जनी टिके गाई दउची दुकान रे बसी आसिकी बाबा आई सौदा ने को सौदा को दुकान जिनस आने राणी बसी दुकान है मुझे आसी दुकान बसी आइले आम जीवु घर को गुड़िया दुकान में शोई पड़ी शोई पड़ा भाईना पर्यंत आसने तले शोले ठंडा लगुच धर बसी शोची से आइले जीव घर चीनी पकई पियाज काट ये रखी सुखे लवंग काठ मसाला और से फूल रखी टिके रंग हो आइले चीनीटा पकई भात एपटे बसी चिकेन किसी सादा फादा किसी आज हम मसला हल्दी बस टमाटो पड़े पोछीदेली पोछी देखिए गैस का बासन सब माजिदेली माज देखिए जाऊँगी भी दुकान दुकान से संज पुणी रात कौन हम देखिए जहाँ करदे देखिए परिष्कार नड़िया आउ क्षीर छेना पड़ी पूर होती गरम कि गोल मर्च गुजराती करे पकईदेवी गुजराती पकईदेवी
ଛାଣିକି ଦେଲେ ମଣ୍ଡା ପିଠା ହେବ। ମଣ୍ଡା ସିଝା ମଣ୍ଡା ପିଠା ହେବ। ହେ ରାଣିଆ ଏଠି ସେ କ'ଣ ହେଉଛି? ଏଇ କଡ଼େଇରେ ବସିବ ଇଟିଲି ଛାଞ୍ଚରେ। ବାୟାଣୀ ପାଣି ହନା ବାଡ଼େଇବି କହୁଛି। ପିଠା ଗଢ଼ିଆ ଦି ଜଣ ଭାରି ଦୁଷ୍ଟ ହେଉଛନ୍ତି। ସେଇଟା ପିଠା କରିବା ଇଟିଲି ଛାଞ୍ଚରେ ପିଠା କରିବା। ହଁ କେମିତି ପୁରା ଘରର ଅବସ୍ଥା କରିଛନ୍ତି। ଏଠି ଧନା ଖେଳୁଛି ଏଠି ଶଳୀରେ। କ'ଣ ସେଇଠି ଖାଇବୁ? ହଉ ପୁରା ଘରର ଅବସ୍ଥା ଆଚ୍ଛାଦା କରିଛନ୍ତି। ସଫା କରିଦେଇ ପିଠା କରିବା। ମଣ୍ଡା ପିଠା ହେଉଛି ମଣ୍ଡା ପିଠା, ସିଝା ମଣ୍ଡା ବୋଇଟ କରୁଛି। ରାଣିଆ ଆଉ ଧନାରେ ଏଠି ବସିଛନ୍ତି ଜଗିକି। ଦୁଷ୍ଟାମି ହେଉଛନ୍ତି ଖାଲି। ରାଣୀ ଦୁଷ୍ଟ ହେଉଛନ୍ତି କେମିତି ଇଏ କରେ। ରାଣିଆ ଇଆଡ଼େ ନେଲୁ ଏଇଲ ରାଣିଆ ପିଠା ଖା ନେଲୁ। ହଁ ହଁ ଦେଖଉଛି। ନମ କରିଦେଲୁ ରାଣିଆ। ହଁ ରାଣିଆ ନମ କରିଦେଲା। ସୁନା ପୂଝ ଆଉ ଟିକେ ଭଲ ନମ କରିଦେଲୁ। ରାଣିଆ ନମ କରିଦେ ଆଉ ଟିକେ ଭଲରେ। ପିଠା ସଇଲାଣି ଆଉ ଅଳ୍ପ ସୁଦୁ ଅଛି। ହଁ ଦେଖନ୍ତୁ। ହଁ ବଳ ଅନୁସାରେ ପିଠା ହୁଏ। ଆମର ଏ ବର୍ଷ ହବନି କିଛି ଓଷା, ସେଥିପାଇଁ କି ଆଜି କରାହେଲା। ହଁ ବୋଉ ଏମିତି କରୁଛି। ହଁ ତୁ କରୁଛୁ। ଧନା ଏଠି କରୁଛି। ଧନା ଏଠି କରୁଛି। ରାଣିଆ ବି ଏଠି କରୁଛି। ରାଣିଆ ବି ପିଠା କରୁଛି ଏଇଠି। ରାଣିଆ କାହିଁ ରାଣିଆ ପିଠା କରିଛି। କେତେ ହାତ ହେଇଛି। ଗୋଗ ଝିଅଟା ଏଇଟା ସୁଧୁ। ଆଉ ଗୋଟେ ବାଳୁଙ୍ଗା ସେଠି ପିଠା କରୁଛି। ସମସ୍ତେ କରୁଛନ୍ତି, କିଏ ବନ୍ଦ ହେଇନାହାନ୍ତି। ସରିଗଲା। ଆଉ ନାହିଁ ସରିଗଲା। ଆଇର ସରିଗଲା। ରଖିଦେବା ଚାଲ। ପିଠା ସିଝେଇ ଖାଇବା ଚାଲ। ଆଉ ଛୋଟ ନାହିଁ ଚାଲ। ହାତ ଧୋଇ ଦେବି ଚାଲ। ସେଠି ସବୁ ସରିଗଲା। ସେଠି ନାହିଁ। ଆଉ ଗୋଟେ ହେବ ସେଠି। ସଇଲା ଶେଷ। ଛାଞ୍ଚରେ ପିଠା ବସିବ। ପିଠା ଏଠି ଥୋଇଲା। ପାଣି ଫୁଟିଲାଣି। ଛାଞ୍ଚ ଭିତରେ ଖାଲି ତା ବେସରା ଦିଆଯିବ। ବେସରା ଦିଆଯାଇକି ଗାଁ ମାନଙ୍କର ବଡ଼ ବଡ଼ ହାଣ୍ଡି ବସେ। ହାଣ୍ଡିରେ ଅଥାର ବନ୍ଧା ହେଇକି ବତା ଫତା ଦେଇକି ବନ୍ଧା ହୁଏ। ଆମର ଏଇଟା ଏଇ ଛାଞ୍ଚ ଯେଉଁ ଇଟିଲି ଯେଉଁ ଇଏ ହୁଏ ସେଇଟା ଦେଇକି ବୋଉ ରଖିବ। ପିଠା ଦେଇ ଦେଉଛି। ଘୋଡ଼ା ହେଇଗଲେ ସିଝିଗଲେ ହେଇଯିବ ପିଠା। ଗୋଟେ ଗଇଠା ହେଇଛି। ଖାଲି ମଣ୍ଡା ହୁଏ ନା। ଦିଟାଙ୍କୁ ଜମାରୁ ଥଣ୍ଡା ହଉନି। ଖାଲି ପାଣି ମାଣି ସେମିତି ହଉ ଚାଲୁଛନ୍ତି। ଖାଇବେ କୋରୋନା ଏବେ ହେଇସାରିଲାଣି। ସବୁ କାମ ସରିଗଲାଣି। ଆଉ ବି ସମସ୍ତେ ଏଠି ଧନା ଏକା ସବୁ ଶୋଇପଡ଼ିଲେଣି। ଏଠି ଶୋଇପଡ଼ିଲେଣି। ଆଉ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ସାରା ସେୟାର କରନ୍ତୁ। ଭଲ ଭିଡ଼ିଓ ଦେବାକୁ ଚେଷ୍ଟା କରିବି ବି। ଆଉ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଦିଅନ୍ତୁ ଆମକୁ। ରହୁଛି। ନମସ୍କାର।